ହ୍ୟାଲୋ ହାଏ ନମସ୍ତେ, ମିତା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନେଇକି ଆସିଛୁ କଞ୍ଚା ଆମ୍ବ ଖଟା, ସେ ବି ପୁଣି ବିନା ପିଆଜ ରସୁଣରେ। ଆପଣ ଏହାକୁ ଓଷା ବ୍ରତରେ ବି ବନେଇ ଖାଇପାରିବେ। ଏହାକୁ ଆପଣ ବହୁତ କମ୍ ସମୟରେ ଆଉ ଅତି ସହଜ ଉପାୟରେ ବନେଇ ପାରିବେ। ଏବେ ତ ଖରାଦିନେ ଆମ୍ବ ଅତି ସହଜରେ ମିଳିଯିବ। ଚାଲନ୍ତୁ ଏବେ ଆରମ୍ଭ କରିବା ଆମ୍ବ ଖଟା। ପ୍ରଥମେ ଆମେ ଆମ୍ବକୁ ନେଇଯାଇଛୁ, ତାକୁ ଛୋଟ ଛୋଟ ପିସ୍ କରି କାଟି ନେଇଛୁ। ତାକୁ ଭଲ ଭାବେ ଧୋଇ ଗୋଟିଏ ପ୍ଲେଟରେ ରଖିନେଇଛୁ। ଏବେ ଗ୍ୟାସରେ କରେଇଟେ ବସେଇ କରେଇରେ କିଛି ସୋରିଷ ତେଲ ପକେଇ ନେବା। ତେଲ ଗରମ ହେବା ପରେ ଶୁଖିଲା ଲଙ୍କା, 1 teaspoon କଳା ସୋରିଷ, 1 teaspoon ଜିରା ପକେଇ ନେବା। ଜିରା ଫୁଟିଗଲା ପରେ ଭୁଡ଼ୁଶୁଙ୍ଗା ପତ୍ରକୁ ପକେଇ ତାକୁ କିଛି ସମୟ ଭାଜିବା। ଏବେ ଆମ୍ବକୁ ପକେଇ ନେବା, ମିକ୍ସ କରିଦେବା। ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ ପକେଇ ଭଲ ଭାବେ ଗୋଳେଇ ନେବା। ଆମ୍ବକୁ କିଛି ସମୟ ଭାଜିବା, ତା ଉପରେ ପକେଇ ନେବା ଗୁଡ଼ ଆଉ ପାଣି। ଏବେ ମିକ୍ସ କରିନେବା, କଭର୍ କରି 5 minute ଛାଡ଼ିଦେବା ଆମ୍ବକୁ ସିଝିବା ପାଇଁ। ଏବେ ଦେଖନ୍ତୁ 5 minute ହୋଇଆସିଲାଣି, କଭର୍ ବାହାର କରି ଦେଖିବା ଆମର ଆମ୍ବ ସିଝିଲାଣି କି ନାହିଁ। ଦେଖନ୍ତୁ ଆମର ଆମ୍ବ ସିଝି ଆସିଲାଣି, ଆମ୍ବ ଖଟାଟି ଏବେ ଭଲ ଭାବେ ପ୍ରସ୍ତୁତ ହୋଇଆସିଲାଣି। ଏମିତି ବନେଇ ଖାଆନ୍ତୁ, କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଦେଖନ୍ତୁ ଆମ୍ବ ଖଟା ଆମର ଖାଇବା ପାଇଁ ପୁରା ରେଡ଼ି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ଶେୟାର୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତା ସହ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗ ପାଇପାରିବେ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ବିଦାୟ ଦିଅନ୍ତୁ, ନମସ୍କାର।